हेलो फ्रेंड्स, प्रभात टीवी आपणमानଙ୍କୁ ସ୍ୱାଗତ। ଆଜିର ମୁଖ୍ୟ ସମାଚାର ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ସମସ୍ତ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ଚାଲନ୍ତୁ ଆଜିର ମୁଖ୍ୟ ଖବରକୁ ଦେଖିବା। ନଦୀରୁ ବାହାରିଲା ରାମଲଲାଙ୍କ ଭଳି ଦିଶୁଥିବା ମୂର୍ତ୍ତି, ଦେଖିବାକୁ ଲୋକଙ୍କର ଭିଡ଼। ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ସରିସାରିଛି। ଦୀର୍ଘ 500 ବର୍ଷ ପରେ ରାମ ମନ୍ଦିର ପ୍ରତିଷ୍ଠା ସରିଛି। ଆଉ ରାମଲଲାଙ୍କ ଦୁର୍ଲଭ ମୂର୍ତ୍ତି ବିଶ୍ୱବାସୀଙ୍କ ଧ୍ୟାନ ଆକର୍ଷଣ କରିଥିଲା। ରାମଲଲାଙ୍କ ଫଟୋ ସାମ୍ନାକୁ ଆସିବା ପରେ ତାହା ବେଶ୍ ଭାଇରାଲ ହୋଇଥିଲା। ଏବେ ଆଉ ଏକ ବଡ଼ ଖବର ସାମ୍ନାକୁ ଆସିଛି, ଯାହାକୁ ନେଇ ଜୋର ଧରିଛି ଚର୍ଚ୍ଚାର। ରାମଲଲାଙ୍କ ଭଳି ଦିଶୁଥିବା ଆଉ ଏକ ମୂର୍ତ୍ତି ଉଦ୍ଧାର କରାଯାଇଛି, ଯାହାକି ବେଶ୍ ପୁରୁଣା। ମିଳିଥିବା ସୂଚନା ଅନୁସାରେ କର୍ଣ୍ଣାଟକର ରାଇଚୁର ଜିଲ୍ଲାର ଏକ ଗାଁରେ କୃଷ୍ଣ ନଦୀରୁ ଭଗବାନ ବିଷ୍ଣୁଙ୍କ ଏକ ପ୍ରାଚୀନ ପ୍ରତିମା ଉଦ୍ଧାର କରାଯାଇଛି। ଉଦ୍ଧାର ହୋଇଥିବା ମୂର୍ତ୍ତିଟି ବେଶ୍ ପୁରୁଣା ହୋଇଥିବା ବେଳେ ମୂର୍ତ୍ତିର ପଥରରେ 10 ଅବତାରଙ୍କୁ ଦେଖିବାକୁ ମିଳିଛି। ମୂର୍ତ୍ତି ସହିତ ଏକ ପ୍ରାଚୀନ ଶିବଲିଙ୍ଗ ମଧ୍ୟ ଉଦ୍ଧାର କରାଯାଇଛି। ସବୁଠୁ ସତ କଥା ହେଉଛି ଯେ ଅଯୋଧ୍ୟାରେ ନିର୍ମିତ ପ୍ରଭୁ ରାମଲଲାଙ୍କର ମୂର୍ତ୍ତି ସହିତ ବିଷ୍ଣୁଙ୍କର ମୂର୍ତ୍ତି ଖାପ ଖାଉଛି। ରାଇଚୁର ବିଶ୍ୱବିଦ୍ୟାଳୟର ପ୍ରାଚୀନ ଇତିହାସ ଏବଂ ପ୍ରତ୍ନତତ୍ତ୍ୱ ଅଧ୍ୟାପକ ପଦ୍ମଜା ଦେଶାଇ କହିଛନ୍ତି କି କୃଷ୍ଣ ନଦୀ ଅବବାହିକାରେ ମିଳିଥିବା ଏହି ବିଷ୍ଣୁ ପ୍ରତିମାଙ୍କର ଅନେକ ବିଶେଷ ଗୁଣ ରହିଛି। ସେ କହିଛନ୍ତି ଯେ ଏଥିରେ ଭଗବାନ ବିଷ୍ଣୁଙ୍କ ଚତୁର୍ଦିଗରେ ଦଶାବତାରଙ୍କ ମୂର୍ତ୍ତି ଖୋଦିତ ହୋଇଛି। ଏହି ମୂର୍ତ୍ତି ଅତ୍ୟନ୍ତ ଦୁର୍ମୂଲ୍ୟ ଏବଂ ଏହା ବହୁ ବର୍ଷ ପୁରୁଣା। ମୂର୍ତ୍ତିର ବୈଶିଷ୍ଟ୍ୟ ଉପରେ ବିସ୍ତୃତ ଭାବରେ ସେ କହିଛନ୍ତି ଯେ ବିଷ୍ଣୁଙ୍କ ଏହି ପ୍ରତିମାରେ ଭଗବାନ ଛିଡ଼ା ହୋଇଛନ୍ତି ଏବଂ ତାଙ୍କର 4ଟି ବାହୁ ରହିଛି। 2 ହାତରେ ଶଙ୍ଖ ଏବଂ ଚକ୍ର ଧରିଛନ୍ତି ଏବଂ ଅନ୍ୟ 2 ହାତରେ ବରଦାନ ମୁଦ୍ରାରେ ରହିଛନ୍ତି। ପ୍ରତ୍ନତତ୍ତ୍ୱବିତ୍ କହିଛନ୍ତି ଏହି ମୂର୍ତ୍ତି ଶାସ୍ତ୍ରରେ ଉଲ୍ଲେଖ ଥିବା ଭେଙ୍କଟେଶ୍ୱରଙ୍କର ମୂର୍ତ୍ତି ଭଳି ଦିଶୁଛି। ତଥାପି ଏହି ପ୍ରତିମା ପାଖରେ ଗରୁଡ଼ ନାହାନ୍ତି, ଯାହା ସାଧାରଣତଃ ବିଷ୍ଣୁଙ୍କର ସବୁ ମୂର୍ତ୍ତିରେ ଦେଖିବାକୁ ମିଳିଥାଏ। ଗରୁଡ଼ଙ୍କ ସ୍ଥାନରେ 2 ଜଣ ମହିଳା ରହିଛନ୍ତି। ସେ କହିଥିଲେ ଯେହେତୁ ଭଗବାନ ବିଷ୍ଣୁ ସାଜସଜ୍ଜାକୁ ଭଲ ପାଆନ୍ତି, ତେଣୁ ହସୁଥିବା ବିଷ୍ଣୁଙ୍କର ଏହି ପ୍ରତିମାକୁ ଫୁଲମାଳ ଏବଂ ଅଳଙ୍କାରରେ ସଜାଯାଇଛି। ତେବେ ମୂର୍ତ୍ତିଟି କେଉଁ ମସିହାର ସେ ନେଇ ବିଭିନ୍ନ ଯାଞ୍ଚ କରାଯାଉଛି। ତ ଏହା ଥିଲା ଆଜିର ଖବର। ଯଦି ଆପଣମାନେ ଏପରି ଅନେକ ଖବର ପାଇବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।